ବାଚବଣା ରାଜୀବ ଆବାସ ଯୋଜନା। ବ୍ରହ୍ମପୁର ମହାନଗର ନିଗମରେ ଏପରି ଅଭିଯୋଗର ପ୍ରମାଣ ମିଳିଛି। ଅନେକ ସ୍ଥାନରେ ରାଜୀବ ଆବାସ ହିତାଧିକାରୀ ଭଡ଼ାରେ ଦେଇଥିବା ବେଳେ ଅନେକ ଘରେ ଦୀର୍ଘ ମାସ ଧରି ତାଲା ଝୁଲୁଛି। ବିଏମ୍ସିର ଅଚାନକ ଚଢ଼ାଉ ପରେ ସବୁ ସତ ସାମ୍ନାକୁ ଆସିଛି। ସହରକୁ ବସ୍ତି ମୁକ୍ତ କରିବା ଓ ବାସହୀନଙ୍କୁ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ 2017ରେ ରାଜୀବ ଆବାସ ଯୋଜନାରେ ଘର ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହରରେ 12ଟି ସ୍ଥାନରେ 68ଟି ବ୍ଲକରେ 2180ଟି ବାସଗୃହ ନିର୍ମାଣ କରାଯାଇଥିଲା। ଗତ 3 ବର୍ଷ ମଧ୍ୟରେ 1750 ଜଣ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ କରାଯାଇଛି। ଆମେ ପାଇଲୁ କି ଭାବନ୍ତୁ 50-60% ଲୋକ ସେଠି ଅଛନ୍ତି, ବାକି 40%ର ଅବସ୍ଥା କ'ଣ, କିଛି 20-30% ଘର ଲକ୍ଡ ଅଛି। ଲକ୍ଡ ଅଛି ମାନେ ତାଙ୍କୁ ଖବର ନେଇଛୁ ସେଇଟା ବହୁତ ଦିନ ହେଲା ଲକ୍ଡ ଅଛି, ସେ କେହି ସେଠି ରହୁନାହାନ୍ତି। ତ ଆମେ ତାଙ୍କୁ କ'ଣ କରିଛୁ, ଯେଉଁମାନେ ତାଙ୍କ ଆଲର୍ଟିଜ୍ ଅଛନ୍ତି ତାଙ୍କୁ ଆମେ ନୋଟିସ୍ କରିଛୁ କି ଆପଣ ସେ ଘରକୁ ଅକୁପାଇ କରୁନାହାନ୍ତି କାହିଁକି। ଯଦି ଆପଣ 30 ଦିନ ଭିତରେ ସେ ଘରକୁ ଅକୁପାଇ ନ କରିବେ ତାହେଲେ ଆମେ ଭାବିବୁ କି ଆପଣଙ୍କର ଘରର ଦରକାର ନାହିଁ। ତ ସେଥିପାଇଁ ଆମେ ଆପଣଙ୍କୁ ଆପଣଙ୍କୁ କାହିଁ ଆଲର୍ଟମେଣ୍ଟ କ୍ୟାନସେଲ୍ ନ କରିବୁ ତାର କାରଣ ଦିଅନ୍ତୁ। କିଛି ଘର ଯେଉଁଟାକି ଚାବି ପଡ଼ିକି ରହୁଛି ଏବଂ ଆଉ 2-3 ଜଣ ଭଡ଼ାଟିଆ ରହିଛନ୍ତି ଯେଉଁମାନଙ୍କୁ BMC ତରଫରୁ ନୋଟିସ୍ ମଧ୍ୟ କରାଯାଇଛି। ତା'ର ସେମାନେ ଘର ଛାଡ଼ିବେ ନହେଲେ ଘରକୁ ନେବେ, ବହୁତ ଲୋକ ଡିପୋଜିଟ୍ ଦେଇକି ବି ଘର ନେଇନାହାନ୍ତି, ସେମାନଙ୍କୁ ଅତି ତୁରନ୍ତ ଭାବେ ଘର ତାଙ୍କର ନେବେ, ରହିବେ ସେଇଠି, ଭଡ଼ା ଦେବେ ନାହିଁ, ରହିବେ ସେଇଠି, ନହେଲେ BMC ତା'ର ଘର ନିଜ ହାତକୁ ନେବ। ବିଳମ୍ବରେ ହେଲେ ମଧ୍ୟ BMC ପକ୍ଷରୁ ଏଭଳି ଚଢ଼ାଉକୁ ସ୍ୱାଗତ କରିଛନ୍ତି ସହରବାସୀ। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନିତ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବାକୁ ଦାବି ହୋଇଛି। ରାଜୀବ ଆବାସର ରକ୍ଷଣାବେକ୍ଷଣ ଓ ଆନୁଷଙ୍ଗିକ ବ୍ୟବସ୍ଥାରେ ତ୍ରୁଟି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି, ଏଥିପ୍ରତି BMC ମଧ୍ୟ ଦୃଷ୍ଟି ଦେବା ଜରୁରୀ। ଯେହେତୁକି ପଙ୍ଖାନୁପଙ୍ଖ ପକ୍ଷେ ତଦନ୍ତ ନ କରି ଦେଇଛନ୍ତି ତାହା ଗୋଟେ କାରଣ ହୋଇପାରେ। ଦ୍ୱିତୀୟ କଥା ହେଲା, ଯେଉଁମାନେ 2-3 ଜଣ ନାଁ ନେଇଯାଇଛନ୍ତି, ବାପା ପୁଅ ମାଆ ନାଁରେ ନେଇଯାଇଛନ୍ତି, ସେମାନଙ୍କୁ ଆବଶ୍ୟକ ନାହିଁ, ସେମାନେ ମଧ୍ୟ ଭଡ଼ା ଦେଇଦେଇଛନ୍ତି। ତୃତୀୟ କଥା ହେଲା, ଯେଉଁମାନେ ପାଇବା କଥା ତାଙ୍କୁ ଦିଆଯାଉ, ତଦନ୍ତ ମଧ୍ୟ ଯେମିତି ଚାଲିଛି ସେମିତି ଚାଲିଥାଉ, ଯାହାଦ୍ୱାରା କି ପ୍ରଥମେ ସମସ୍ତଙ୍କୁ ନୋଟିସ୍ କରାଯାଉ, ଯେମିତି ଦେଇଛ ସେମାନେ ଯଦି ନ ରହିବ ତାହେଲେ ଆମେ ଆମେ ଦଖଲକୁ ନେଇଯିବୁ। ଆଉ ଯେଉଁମାନେ ଭଡ଼ା ଦେଇଛନ୍ତି ଯେ ତାଙ୍କେ ସତରେ ଯଦି ଉପଯୋଗ ପାଇବାର ଅଛି ତାକୁ ମଧ୍ୟ ଦିଆଯାଉ, ଯାହାହେଲେ ଗରିବ ଲୋକକୁ ଆମକୁ ପାଇବା ଦରକାର। ଗରିବ ଯେକୌଣସି ବ୍ୟକ୍ତି ଗରିବ ତାକୁ ଦିଆଯାଉ, ଯେମିତି ବିଭ୍ରାଟ ନ ହଉ ଆଉ ସମସ୍ତଙ୍କୁ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ। ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାରଙ୍କ ତରଫରୁ କିମ୍ବା ବରହମପୁର ମେୟର କମିଶନରଙ୍କ ତରଫରୁ ଯେ ଭଡ଼ା ଘର ଦେଉଥିବା ଲୋକ ଉପରେ ଆଟାକିଂ କରୁଛନ୍ତି ଏବଂ ଲୋକ ଅଧେ ଚାବି ପଡ଼ୁଛି ତା ଉପରେ ଆକ୍ସନ୍ ନେଉଛନ୍ତି, ତାକୁ ଆମେ ସ୍ୱାଗତ କରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବା, ବୁଢ଼ାଏ ଗରିବ ଲୋକ ଯେଉଁମାନେ ବାସଚ୍ୟୁତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଭଡ଼ା ଦିଆଯାଇଛି ସେମାନଙ୍କୁ ଆଟଲିଷ୍ଟ ଘର ସେମାନଙ୍କୁ ଦିଆଯାଉ। ଦ୍ୱିତୀୟତଃ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ଘର ପାଇଁ ବି ବର୍ତ୍ତମାନ ବିକଳ କାକୁତି ହେଉଛନ୍ତି, ସେମାନେ ମ୍ୟୁନିସିପାଲ ଅଫିସ୍ ଯାଉଛନ୍ତି ଏବଂ କଲେକ୍ଟର ଅଫିସ୍ ଯାଉଛନ୍ତି, ସେମାନେ ଘର ପାଉନାହାନ୍ତି। BMC ଚଢ଼ାଉ ପରେ ଘରେ ତାଲା ଓ ଭଡ଼ା ଦେଇଥିବା ହିତାଧିକାରୀଙ୍କୁ ନୋଟିସ୍ ଜାରି ହୋଇଛି, ତେବେ 30 ଦିନ ପରେ BMC ପରବର୍ତ୍ତୀ ପଦକ୍ଷେପ ଉପରେ ସହରବାସୀଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଓ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍।